ଧୁରିକେଲା ଥାନା ଗଡ଼ିଆଦୁର ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ଶାଗୁଆନ ଗଛରେ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଝୁଲନ୍ତ ଅବସ୍ଥାରେ ଦେଖିବାକୁ ମିଳିଛି। ମୃତକ ସ୍ୱାମୀ ଜଣକ ହେଲେ ଗଡ଼ିଆଦୁର ଗାଁ ଗ୍ରାମ ରଖିଙ୍କ ପୁଅ ନୀଳକଣ୍ଠ କଟା ଏବଂ ତାଙ୍କ ସ୍ତ୍ରୀ ଶାନ୍ତି କଟା। ପରିବାର ଲୋକେ ଅନେକ ସମୟ ଧରି ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର ଖୋଜ ଖବର ମିଳିନଥିଲା। ତେବେ ଆଜି ତାଙ୍କ ଜମିରେ ଥିବା ଏକ ଶାଗୁଆନ ଗଛରେ ଦୁଇ ଜଣଙ୍କ ଶବ ଝୁଲୁଥିବା ଦେଖିବାକୁ ମିଳିଥିଲା। ଏହାପରେ ପରିବାର ଲୋକେ ତୁରେକେଲା ଥାନାକୁ ଖବର ଦେଇଥିଲେ। ଖବର ପାଇ ତୁରେକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଉଦ୍ଧାର କରି ଅଧିକ ତଦନ୍ତ ଆରମ୍ଭ କରିଛି। କୌଣସି କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଏମିତି ଛୋଟ ବଡ଼ ଝଗଡ଼ା ଲାଗି ରହୁଥିଲା ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ବଲାଙ୍ଗୀରରୁ ସୁଶାନ୍ତ ବେହେରା ବର୍ତ୍ତମାନ ଫୋକସ୍ ପ୍ଲସ୍କୁ ଯାହା ସୂଚନା ଦେଇଛନ୍ତି।